ତାଙ୍କ ହିସାବରେ ଯିଏ କାଲି ସକାଳେ ଜନ୍ମ ହୋଇଛି ଯୋଉ କନ୍ୟାଟି ତା ସିଏ ବି ସେଥିରେ ସାମିଲ ହେଉଛି। ସେ ଝିଅକୁ ଯଦି ମହିଳା କହୁଛନ୍ତି ଆମର କିଛି କହିବାର ନାହିଁ। ସପୋଜ ବର୍ତ୍ତମାନ ଗୋଟିଏ ପରିବାରରେ ଝିଅଟିଏ ଅଛି, ସିଏ ଏ କ୍ରାଇଟେରିଆ ଗୁଡ଼ିକୁ ମିଟ୍ କରୁଛି, ସିଏ ଆସୁଛି ଏ ଯୋଗ୍ୟତା ଭିତରେ, କିନ୍ତୁ ତାର ବିବାହ ଗୋଟେ ସମ୍ପନ୍ନ ପରିବାରରେ ହେଉଛି। ଯେତେବେଳେ ସିଏ କେଉଁଠିକି ବାହା ହେଇକରି ଗଲା ତାର ଇଣ୍ଡିଭିଜୁଆଲିଜିମଟା ତ କମିଗଲାନି ନା। ଯିଏ ବର୍ତ୍ତମାନ 58 ବର୍ଷ ଯୋଉ ମହିଳାଙ୍କୁ ସିଏ ଏଥିରେ ଏନରୋଲ ହେଲେ, ଖ୍ରୀଷ୍ଟିଆନ ହେଲା, ସିଏ ପାଇଲେ, ତାଙ୍କୁ 2 ବର୍ଷ ପରେ ତାଙ୍କୁ 60 ହେଇଗଲା। ଯେତେବେଳେ ସୁଭଦ୍ରାଠୁ ଅଧିକ ସେମାନେ ପାଇବେ ଭତ୍ତାରେ, ନ୍ୟାଚୁରାଲି ସୁଭଦ୍ରାରୁ ସେମାନେ କଟିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ାଙ୍କ ସହ ଆମ୍ନା ସାମ୍ନା ଏକ୍ସକ୍ଲୁସିଭ ଶନିବାର ସନ୍ଧ୍ୟା 7:30। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।